ବାପା ଏ ବର୍ଷା ହେଲାଣି ସେ ଟ୍ୟୁବଟାକୁ ଛେଚିଲଣି ସେଥିରେ କଣଟେ ବାହାରିବ ତାକୁ ଛେଚ କହିଲ ପେଷ୍ଟ କୌଣସି ଜିନିଷ ନଷ୍ଟ କରିବା କଥା ନୁହେଁ ବୁଝିଲୁ ଏସଳା ପେଷ୍ଟ ବି ସେମିତି ହେଇଛି 3.5 ଟଙ୍କା ଦେଇ କିଣିଥିଲି 3ଟା ବର୍ଷ ବି ଗଲାନି ଏଇ ତୋ ପାଖରେ ସେଫ୍ଟି ପିନ୍ ଛୁଞ୍ଚି ଅଛି କାଇଁ ଗୋଡରେ କଣ କଣ୍ଟା ଫୁଟିଗଲା କି ଏମିତି ବାଜେ ପ୍ରଶ୍ନ ପଚାରିବୁନି କହୁଛି ନିଅ ଏଇ ନେ ଭଲ ଭାବରେ ଦାନ୍ତ ଘଷି ଆସିବୁ ଯା ତମେ କହୁଛ ଏତିକିରେ ଦାନ୍ତ ଘଷିବି କେମିତି ହବ ଆରେ ଭାବିନେ ଯେ ଏଇଟା ଭଗବାନଙ୍କର ଦାନ ଜିଭରେ ଘଷିଦବୁ ପାଟିରେ ପାଣି ପୁରେଇ କୁଳୁ କୁଳୁ କରିଦବୁ ଦେଖିବୁ ବହୁତ ଫେଣ ବାହାରିବ କଣ କହୁଛ ତମେ ଛୁଞ୍ଚି ମୁନରୁ ମୁନେ ପେଷ୍ଟରୁ ବହୁତ ଫେଣ ବାହାରିବ ସେ ଫେଣ ପକେଇଦେବି ନା କାଲିଆ କାମ ଚଳିବା ପାଇଁ ପାଟିରେ ରଖିବି ଥଟ୍ଟା କରୁଛୁ ନା ନା ତୁ ମତେ ଥଟ୍ଟା କରୁଛୁ ଜାଣିଛୁ ନା ଗୋଟେ ଜାଗାରେ तो 32टा दांत छाड़ी बुझलु खूब भल हाँ तुमको पेस्ट किणा खर्च करा पड़तानी कि मत भी दांत घुषा पड़तानी